ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରେ ଗୁଳିମାଡ଼ ଗାଡ଼ି ମରାମତିକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଗୁଳିମାଡ଼ରେ ଜଣେ ଆହତ ହୋଇଛନ୍ତି, ପାଞ୍ଚ ଜଣଙ୍କୁ ଅଟକ ରଖିଛି ପୋଲିସ। ପାଞ୍ଚ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ଅପରାଧିକ ମାମଲା। ପୁଣି ଥରେ କହି ରଖୁଛୁ ଯେ ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରେ ଗୁଳିମାଡ଼ ହୋଇଛି। ଗାଡ଼ି ମରାମତିକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ଗୁଳିମାଡ଼ରେ ଜଣେ ଆହତ ହୋଇଛନ୍ତି, ପାଞ୍ଚ ଜଣଙ୍କୁ ଅଟକ ରଖିଛି ପୋଲିସ। ପାଞ୍ଚ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ଅପରାଧିକ ମାମଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ଜେନା। ସନ୍ତୋଷ, ପ୍ରକୃତରେ ପୁରା ଘଟଣା କ'ଣ ଥିଲା, କାହିଁକି ଏହି ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି? ଦେଖନ୍ତୁ ମନ୍ଦାକିନ, ସବୁଠୁ ବଡ କଥା ହଉଛି ଆଜି ସନ୍ଧ୍ୟାରେ ଖବର ଆସିଥିଲା ଯେ ଆପଣ ଜାଣିଛନ୍ତି ଯେ ତମାଣ୍ଡୋ ଅଞ୍ଚଳ ହଉଛି ବିଶେଷ ଭାବରେ ଯୋଉ ଗାଡି ଗ୍ୟାରେଜ ରହିଛି ସେ ଅଞ୍ଚଳରେ ପୁରା ପରିପୂର୍ଣ୍ଣ, ଏବଂ ଏକ ନିର୍ଦ୍ଦିଷ୍ଟ ଗ୍ୟାରେଜରେ OD02AC2266 ର ଗୋଟିଏ ନମ୍ବର ଥିବା ଗୋଟିଏ ମହିନ୍ଦ୍ରା ସ୍କର୍ପିଓକୁ ଗ୍ୟାରେଜରେ ବନାଇବା ପାଇଁ ଦିଆହେଇଥିଲା, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ଏ ଗାଡିକୁ ମରାମତି କରିବା ନେଇକି କିଛି ଟଙ୍କା ବିବାଦ ଏବଂ ଇଏ ଗାଡି ମରାମତି ବିବାଦକୁ ନେଇକି ଉଭୟଙ୍କ ଭିତରେ ଗୋଟିଏ ପାଟିତୁଣ୍ଡ ପରିସ୍ଥିତି ସୃଷ୍ଟି ହେଲା, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଠି ମଧ୍ୟ ଫାଙ୍କା ଗୁଳି ଚାଳନା ହେଲା। ଏବଂ ଯୋଉ ଖବର ତମାଣ୍ଡୋ ଥାନା ପୋଲିସ ପାଖରେ ପହଞ୍ଚିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତମାଣ୍ଡୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଗୁଳି ଚାଳନାକୁ ଲକ୍ଷ୍ୟ କରି ପାଞ୍ଚ ଜଣ ଯେଉଁମାନେ ଗୁଳି ଚାଳନା କରି ଡରିବାକୁ ଚେଷ୍ଟା କରୁଥିଲେ, ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଏହାକୁ ଅଟକ ରଖାଯାଇଛି। ଏବଂ ଦେଖାହଉଛି ଯେ ଯୋଉମାନେ ଧରା ପଡିଛନ୍ତି ସେମାନେ ହେଉଛନ୍ତି ଯୋଉ କ୍ରିମିନାଲ ମାନେ ଯୋଉମାନେ ସିରିୟସ କ୍ରାଇମ କରିଛନ୍ତି, ଏବଂ ଅନେକ ଗୁଡିଏ ଥାନାରେ ତାଙ୍କ ନାଁରେ ଅପରାଧିକ ମାମଲା ରହିଛି। ତ ବର୍ତ୍ତମାନ ସୁଦ୍ଧା ତାଙ୍କୁ ତୁରନ୍ତ ପରିସରକୁ ଗଣାହେଇଛି ଯେ ଅଣ୍ଡଗୋଳର ସ୍ଥିତି ଏମିତି କଣ ଥିଲା, ଯେତେବେଳେ ବନ୍ଧୁକୁ ଉଠାଇବାକୁ ପଡିଲା, ପୁଣି ଗୁଳି ଫୁଟିବାକୁ ପଡିଲା, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ନାଁରେ ଯୋଉ କ୍ରାଇମ ଅଛି ଆପଣ ଜାଣିଛନ୍ତି, ଅପରାଧୀମାନେ ସର୍ତ୍ତମୂଳକ ଜାମିନରେ ଆସନ୍ତି ଏବଂ ସମାଜରୁ ତାଙ୍କୁ କିଭଳି ଭାବରେ ସୁଧାରିବା ପାଇଁ ମାନ୍ୟବର କୋର୍ଟ ମଧ୍ୟ ସୁଯୋଗ ଦିଅନ୍ତି, ସର୍ତ୍ତମୂଳକ ଜାମିନରେ ଆସନ୍ତି। ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି, ପୁଣି ଥରେ ଏମାନେ ଆଉ ଗୋଟିଏ ଅପରାଧ ଘଟାଇବା ପାଇଁ କାହିଁକି ଚେଷ୍ଟା କରୁଥିଲେ ଏବଂ ଲୋକଙ୍କୁ କାହିଁକି ଡରାଇବାକୁ ଚେଷ୍ଟା କରୁଥିଲେ, ଏବଂ ଇଏ ପାଞ୍ଚ ଜଣ ପୂର୍ବରୁ ଏମିତି ନୂଆ ନୂଆ ବେଲ୍ରେ ଆସିବା ପରେ ନିଶ୍ଚିତ ଭାବରେ ସନ୍ତୋଷ, ଯେମିତି ଆପଣ ଆଲୋଚନା କରୁଛନ୍ତି ପୋଲିସ ତ ତାର ତଦନ୍ତ ଜାରି ରଖିଛି, ତେବେ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇଥିବା କୌଣସି ଅପଡେଟ୍ ଖବର ଆସିପାରୁଛି କି? କିନ୍ତୁ ଗାଡି କାଚ ଭାଙ୍ଗିଛି ଏବଂ ଅନ୍ୟ କିଛି ଜିନିଷ ଭଗାରୁଜା ହେଇଛି ବୋଲି ଖବର ଆସୁଛି, କିନ୍ତୁ ସେଭଳି ମାତ୍ରାରେ ଆହତ କି କ୍ଷତ ହୋଇଥିବା କାହାର କ୍ଷତି ହୋଇଥିବା ପର୍ଯ୍ୟନ୍ତ ତଦନ୍ତ କିଛି ସୂଚନା ମିଳିନି। ଯେହେତୁ ପୋଲିସ ଗୁଳି ଚାଳନାର ଖବର ପାଇଥିଲା, ଘଟଣାସ୍ଥଳରେ ପହଞ୍ଚିବା ପରେ ପାଞ୍ଚ ଜଣଙ୍କୁ ଅଟକ ରଖାଯାଇଛି ଏବଂ ପଚରାଉଚରା ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।